ଆଜି ଆମେ ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗ ପ୍ରଥମ ପାଠ ଭାରତୀୟ ଜାତୀୟ ଆନ୍ଦୋଳନର ଗାନ୍ଧୀଜୀଙ୍କ ଆବିର୍ଭାବ ବିଷୟରେ ସର୍ଟ ରିଭିଜନ କରିବା। ତାହେଲେ ମହାତ୍ମା ଗାନ୍ଧୀଙ୍କର ପୁରା ନାମ ଥିଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ସେ 1869 ଖ୍ରୀଷ୍ଟାବ୍ଦ ଅକ୍ଟୋବର ମାସ 2 ତାରିଖରେ ଗୁଜରାଟର ପୋରବନ୍ଦର ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ 1882 ଖ୍ରୀଷ୍ଟାବ୍ଦରେ କସ୍ତୁରବାଙ୍କୁ ବିବାହ କରିଥିଲେ। ତାହେଲେ ଗାନ୍ଧୀଜୀଙ୍କର ପୁରା ନାମ ଥିଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ସେ 1869 ଖ୍ରୀଷ୍ଟାବ୍ଦ ଅକ୍ଟୋବର ମାସ 2 ତାରିଖରେ ଗୁଜରାଟର ପୋରବନ୍ଦର ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ ଏବଂ 1882 ଖ୍ରୀଷ୍ଟାବ୍ଦରେ ସେ କସ୍ତୁରବାଙ୍କୁ ବିବାହ କରିଥିଲେ ଏବଂ କସ୍ତୁରବାଙ୍କୁ ସମସ୍ତେ ଶ୍ରଦ୍ଧାରେ ବା ବୋଲି ସମ୍ବୋଧନ କରୁଥିଲେ। ତ ଏଠି ଆମେ କିଛି ଏତିକି ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବା। ନେକ୍ସଟ 1888ରେ ଅକ୍ଟୋବର ମାସରେ ଗାନ୍ଧୀଜୀ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଯାତ୍ରା କରିଥିଲେ ଏବଂ 1891 ଜୁନ୍ ମାସରେ ଆଇନ ଶିକ୍ଷାର ପରିସମାପ୍ତି ସରିଲା ପରେ ସେ ରାଜକୋଟ ଓ ବମ୍ବେଠାରେ ନିଜର ଆଇନ ବ୍ୟବସାୟ ଆରମ୍ଭ କରିଥିଲେ। ତାପରେ ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନଙ୍କର ବ୍ୟବସାୟୀଙ୍କ ଓକିଲ ରୂପେ ଏକ ମୋକଦ୍ଦମା ଲଢ଼ିବା ପାଇଁ ସେ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାତ୍ରା କରିଥିଲେ। ତାହେଲେ ସେ 1888 ଅକ୍ଟୋବର ମାସରେ ଗାନ୍ଧୀଜୀ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଯାତ୍ରା କଲେ ଏବଂ 1891 ଜୁନ୍ ମାସରେ ଆଇନ ଶିକ୍ଷା ସମାପ୍ତି ପରେ ସେ ବାରିଷ୍ଟରୀ ଭାବେ ରାଜକୋଟ ଏବଂ ବମ୍ବେଠାରେ ଆଇନ ବ୍ୟବସାୟ କଲେ। ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କର ଓକିଲ ରୂପେ ମୋକଦ୍ଦମା ଲଢ଼ିବା ପାଇଁ ସେ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ନେକ୍ସଟ ଏବଂ ଦକ୍ଷିଣ ଆଫ୍ରିକାରେ ସାଧାରଣତଃ ଭାବରେ ଭାରତୀୟମାନେ ଶ୍ୱେତାଙ୍ଗ ଇଂରେଜମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ। ଯେପରି ଭାବରେ ପ୍ରଥମ ଅତ୍ୟାଚାର, ସେଠାରେ ଭାରତୀୟମାନଙ୍କର ଭୋଟ ଦାନର ଅଧିକାର ନଥିଲା ଏବଂ ସେମାନଙ୍କ ନାମକୁ ପଞ୍ଜୀକରଣ କରି ନିର୍ବାଚନ କରିଦେବାକୁ ପଡ଼ୁଥିଲା। ସେମାନଙ୍କର ବସତି ସ୍ଥାପନ ପାଇଁ ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶ ପାଇଁ ସ୍ଥାନ ଉଦ୍ଦିଷ୍ଟ କରାଯାଇଥିଲା। ସେମାନେ ରାତି 9ଟା ପରେ ଘରୁ ବାହାରକୁ ଯାଇପାରୁନଥିଲେ ଏବଂ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏବଂ ସେମାନେ କ'ଣ କରୁଥିଲେ ନା ଜନସାଧାରଣଙ୍କର ପାଦଚଲା ରାସ୍ତାକୁ ମଧ୍ୟ ସେମାନେ ବ୍ୟବହାର କରିପାରୁନଥିଲେ। ସେମାନେ ରେଳଗାଡ଼ିରେ ପ୍ରଥମ ବା ଦ୍ୱିତୀୟ ଶ୍ରେଣୀରେ କୋଠରୀରେ ଯାତ୍ରା କରିପାରୁନଥିଲେ। ଏହିପରି ଭାବରେ ସେମାନେ ଅନେକ ପ୍ରକାର ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ ଏବଂ ସେଠାରେ ଯେଉଁ ଦକ୍ଷିଣ ଆଫ୍ରିକାରେ ଯେଉଁ ଇଂରେଜମାନେ ଯେଉଁ ବଣିଜ ଏବଂ ବ୍ୟବସାୟୀମାନେ ଥିଲେ, ସେଠାରେ କାମ କରୁଥିବା ଶ୍ରମିକମାନଙ୍କୁ ସେମାନେ କୁଲି ବୋଲି ସମ୍ବୋଧନ କରୁଥିଲେ। ତ ଏହିପରି ଭାବରେ ଏହି ଦୃଶ୍ୟ ଦେଖି ମହାତ୍ମା ଗାନ୍ଧୀ ଅତ୍ୟନ୍ତ ବିବ୍ରତ ହୋଇପଡ଼ିଥିଲେ। ତେଣୁକରି ମହାତ୍ମା ଗାନ୍ଧୀ 1894ରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ ଏବଂ ଶ୍ୱେତାଙ୍ଗମାନଙ୍କର ଅତ୍ୟାଚାରରେ ଜନସାଧାରଣଙ୍କୁ ଅବଗତ କରିବା ପାଇଁ ଇଣ୍ଡିଆନ ଓପିନିଅନ ନାମକ ଏକ ସମ୍ବାଦପତ୍ର ମଧ୍ୟ ପ୍ରକାଶ କରିଥିଲେ। ଏହି ସଂଗ୍ରାମ ସମୟରେ ସେ ସତ୍ୟ ଏବଂ ଅହିଂସା ଉପରେ ଆଧାରିତ ଏକ ନୂତନ ଅସ୍ତ୍ର ପ୍ରୟୋଗ କରିଥିଲେ, ଯାହାର ନାମ ଥିଲା କ'ଣ ନା ସତ୍ୟାଗ୍ରହ। କିନ୍ତୁ ନେକ୍ସଟ 1906 ଖ୍ରୀଷ୍ଟାବ୍ଦରେ ଦକ୍ଷିଣ ଆଫ୍ରିକାର ଯେଉଁ ସରକାର ଥିଲେ, ସେତେବେଳେ ଭାରତୀୟମାନଙ୍କର ନିଜର ଆଙ୍ଗୁଳି ଛପା ପଞ୍ଜୀକୃତ କରିବା ପାଇଁ ସେ ବାଧ୍ୟତାମୂଳକ କରିବାକୁ ଚାହିଁଥିଲେ ଏବଂ ଏହି ସମୟରେ ମହାତ୍ମା ଗାନ୍ଧୀ ତାଙ୍କର ଯେଉଁ ସତ୍ୟାଗ୍ରହର ପ୍ରଥମ ଅସ୍ତ୍ର ଏଇଥିରେ ପ୍ରୟୋଗ କରିଥିଲେ। ଏବଂ 1906 ସେପ୍ଟେମ୍ବର ମାସ 11ରେ ଜୋହାନ୍ସବର୍ଗର ଏମ୍ପାୟାର ଥିଏଟରରେ ଅନୁଷ୍ଠିତ ଏକ ସାଧାରଣ ସଭାରେ ଥିବା ଭାରତୀୟମାନେ ଏହି କଳା ଆଇନକୁ ଅମାନ୍ୟ କରିବା ପାଇଁ ଦୃଢ଼ ସଂକଳ୍ପ ନେଇଥିଲେ। ତାହେଲେ ଯେଉଁ ଏମ୍ପାୟାର ଥିଏଟରରେ ଯେଉଁ ସଂଗଠିତ ହୋଇଥିଲା, ସେହି ସାଧାରଣ ସଭାରେ ଭାରତୀୟମାନେ ଏହି କଳା ଆଇନ ବିପକ୍ଷରେ ସାଧାରଣତଃ ଭାବରେ ଦୃଢ଼ ପଦକ୍ଷେପ ନେଇଥିଲେ। ଏହିପରି ଭାବରେ କିଛି ପଦକ୍ଷେପ ଗ୍ରହଣ କରିସାରିଲା ପରେ 1908
ଅଗଷ୍ଟ ମାସରେ ନାଟାଲ ସୀମା ପାରି ହୋଇ ଟ୍ରାନ୍ସଭାଲ ଗମନ କରିଥିଲେ ଏବଂ କିଛି ଯେଉଁ ଭାରତୀୟ ରହିଥିଲେ 1908 ଅଗଷ୍ଟ ମାସରେ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କଲେ ଏବଂ ସେଠାରେ କିଛି ଭାରତୀୟ ଗିରଫ ମଧ୍ୟ ହୋଇଯାଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ 1913 ମାର୍ଚ୍ଚ 14 ତାରିଖ ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟରେ କ'ଣ କରାଯାଇଥିଲା ନା ଯେଉଁ ବିବାହ ସ୍ୱୀକୃତି ମାନେ ଯେଉଁ ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ହୋଇନଥିବା ପଞ୍ଜୀକରଣ ବା ହୋଇନଥିବା ଭାରତୀୟମାନଙ୍କର ବିବାହ ସ୍ୱୀକୃତିକୁ ପ୍ରତ୍ୟାଖ୍ୟାନ କରାଯାଇଥିଲା। କେବେ ନା 1913 ମାର୍ଚ୍ଚ ମାସ 14 ତାରିଖରେ ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟରେ ନିଷ୍ପତ୍ତି କ୍ରମେ ଖ୍ରୀଷ୍ଟିଆନ ରୀତିନୀତି ଅନୁସାରେ ସମ୍ପାଦିତ ହୋଇନଥିବା କିମ୍ବା ପଞ୍ଜୀକୃତ ହୋଇନଥିବା ଭାରତୀୟ ବିବାହର ସ୍ୱୀକୃତିକୁ ପ୍ରତ୍ୟାଖ୍ୟାନ କରାଯାଇଥିଲା। ଏହିପରି ଭାବରେ ଗାନ୍ଧିଜୀଙ୍କର ସଂଗ୍ରାମ ନିକଟରେ ଇଂରେଜ ସରକାର ହାର ମାନିଲେ ଏବଂ ଗାନ୍ଧିଜୀଙ୍କର ଏବଂ କେତେକ ଅପମାନଜନକ ଆଇନ ପ୍ରତ୍ୟାହାର କରିବାକୁ ବାଧ୍ୟ ହେଲା ଏବଂ ସେହି ସମୟରେ ଯେଉଁ ଦକ୍ଷିଣ ଆଫ୍ରିକାର ଶାସନର ମୁଖ୍ୟ କିଏ ଥିଲେ ନା ଜେନେରାଲ ସ୍ମୁଟସ୍ ଥିଲେ। ସେହି ସମୟରେ ଦକ୍ଷିଣ ଆଫ୍ରିକା ଶାସନର ମୁଖ୍ୟ ସଚିବ ବା ମୁଖ୍ୟ ଶାସକ ଭାବରେ ପରିଚାଳିତ ହୋଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପରବର୍ତ୍ତୀ ପର୍ଯ୍ୟାୟ 1915 ଜାନୁଆରୀ ମାସ 9 ତାରିଖରେ ଗାନ୍ଧିଜୀ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ ଏବଂ ଗାନ୍ଧିଜୀ ଗୋପାଳକୃଷ୍ଣ ଗୋଖଲେ ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗାନ୍ଧିଜୀ ଗୋପାଳକୃଷ୍ଣ ଗୋଖଲେଙ୍କୁ ତାଙ୍କର ରାଜନୈତିକ ଗୁରୁ ଭାବରେ ଗ୍ରହଣ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କର ମହାନ କାମକୁ ଦେଖି ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ମହାତ୍ମା ଗାନ୍ଧୀଙ୍କୁ ମହାତ୍ମା ଆଖ୍ୟା ମଧ୍ୟ ପ୍ରଦାନ କରିଥିଲେ। ତାହେଲେ ଗାନ୍ଧିଜୀ ଗୋପାଳକୃଷ୍ଣ ଗୋଖଲେଙ୍କୁ ନିଜ ରାଜନୈତିକ ଗୁରୁ ଭାବରେ ଗ୍ରହଣ କରିଥିଲେ ଏବଂ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କର ମହାନ ନୀତି ଦେଖି ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ମଧ୍ୟ ପ୍ରଦାନ କରିଥିଲେ ଏବଂ 1915 ଜାନୁଆରୀ ମାସ 9 ତାରିଖରେ ଗାନ୍ଧିଜୀ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ ଏବଂ 1916 ଖ୍ରୀଷ୍ଟାବ୍ଦରେ ଗାନ୍ଧିଜୀ ଅହମ୍ମଦାବାଦ ନିକଟରେ ଓ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ମଧ୍ୟ ପ୍ରତିଷ୍ଠା କରିଥିଲେ। ତାହେଲେ 1916 ଅହମ୍ମଦାବାଦ ନିକଟବର୍ତ୍ତୀ ସାବରମତୀ ନଦୀ କୂଳରେ ଗାନ୍ଧିଜୀ ମଧ୍ୟ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ ଏବଂ 1917ରେ ଇଂରେଜ ଉପନିବେଶ ଗୁଡ଼ିକର ପାଇଁ ଭାରତୀୟ ନିଯୁକ୍ତି ବନ୍ଦ ନକଲେ ସରକାର ବିରୋଧରେ ସତ୍ୟାଗ୍ରହ ଆରମ୍ଭ କରାଯିବ ବୋଲି ଧମକ ଦେଇ ଗାନ୍ଧିଜୀ ଏହି ନିଯୁକ୍ତି ବନ୍ଦ କରିବା ପାଇଁ ମଧ୍ୟ ସେ କ'ଣ କରିଥିଲେ ନା ସଫଳ ହୋଇଥିଲେ। ନେକ୍ସଟ ଚମ୍ପାରଣ ଆନ୍ଦୋଳନ। ତାହେଲେ ଚମ୍ପାରଣ ଆନ୍ଦୋଳନ ସାଧାରଣତଃ ଭାବରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ହୋଇଥିବାର ପ୍ରଥମ ଆନ୍ଦୋଳନ ଥିଲେ ଚମ୍ପାରଣ ଆନ୍ଦୋଳନ। ତାହେଲେ କ'ଣ ନା ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ହୋଇଥିବା ପ୍ରଥମ ଆନ୍ଦୋଳନ ନାମ କ'ଣ ଥିଲା ନା ଚମ୍ପାରଣ ଆନ୍ଦୋଳନ। ଏହି ଆନ୍ଦୋଳନ ବିହାରର ଚମ୍ପାରଣ ଜିଲ୍ଲାରେ ଚାଷୀମାନଙ୍କର 20 ଭାଗ ଜମିରୁ 3 ଭାଗ ଜମି ଚାଷୀମାନଙ୍କର 20 ଭାଗ ଜମିରୁ 3 ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା ବାଧ୍ୟ କରାଯାଇ ସେମାନଙ୍କର ଦ୍ୱାରା ନିର୍ଦ୍ଧାରିତ ଦରରେ ତାକୁ ବିକ୍ରି କରିବାକୁ ପଡ଼ୁଥିଲା। ଏହାକୁ 3 ଘାଟିଆ ବ୍ୟବସ୍ଥା ମଧ୍ୟ କୁହାଯାଉଥିଲା। ତାହେଲେ ଯେଉଁ 20 ଭାଗ ଜମି ଥିଲା ଏଥିମଧ୍ୟ 3 ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା ବାଧାପ୍ରାପ୍ତ କରାଯାଉଥିଲା ଏବଂ ତାହାକୁ ନିର୍ଦ୍ଧାରିତ ଦରରେ ବିକ୍ରି କରିବାକୁ କୁହାଯାଉଥିଲା। ଯାହାକୁ କ'ଣ କରାଯାଉଥିଲା ଏହାକୁ 3 ଘାଟିଆ ବ୍ୟବସ୍ଥା କୁହାଯାଉଥିଲା। ତାହେଲେ ଏହି ବିଦ୍ରୋହ ଯେତେବେଳେ ଜାଣିବାକୁ ପାଇଲେ ମହାତ୍ମା ଗାନ୍ଧୀ ତ ସେ ମଧ୍ୟ ଏହି ବିଦ୍ରୋହ ଦେଖି ସେ ଅତ୍ୟନ୍ତ ବିଦ୍ରୋହୀ ହୋଇ ଉଠୁଥିଲେ। ତେଣୁକରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ଆଉ ଗୋଟେ ମନେ ରଖିବାକୁ ପଡ଼ିବ। ରାଜକୁମାର ଶୁକ୍ଳ ନାମକ ଜଣେ ସ୍ଥାନୀୟ ବାସିନ୍ଦାଙ୍କର ନିମନ୍ତ୍ରଣ କ୍ରମେ ତାହେଲେ ଯେଉଁ ରାଜକୁମାର ଶୁକ୍ଳ ନାମକ ଜଣେ ସ୍ଥାନୀୟ ବାସିନ୍ଦାଙ୍କ ନିମନ୍ତ୍ରଣ କ୍ରମେ ଚାଷୀମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ଗାନ୍ଧିଜୀ 1917 ଏପ୍ରିଲ ମାସରେ ଚମ୍ପାରଣ ଜିଲ୍ଲାର ସଦର ମହକୁମା ମୋତିହାରୀଠାରେ ପହଞ୍ଚିଥିଲେ ଏବଂ ତାଙ୍କ ସହିତ ଆଉ କେଉଁମାନେ ଥିଲେ ଜିଲ୍ଲା ଅଧିକାରୀ ଗାନ୍ଧିଜୀଙ୍କ ସହିତ ତାଙ୍କ ସହିତ ଯାଇଥିବା ରାଜେନ୍ଦ୍ର ପ୍ରସାଦ ମୁଜାଫର ଉଲ ହୁକ୍ ଏବଂ ମହାଦେବ ଦେଶାଇ ଏବଂ ନରହରି ପାରିଖ ଓ ଜେବି କୃପାଲିନ ମଧ୍ୟ ଗାନ୍ଧିଜୀଙ୍କୁ ଯାଇକି ସେଠାରେ ଚାଷୀମାନଙ୍କ ସମସ୍ୟାକୁ ସମାଧାନ କରିବାକୁ ମଧ୍ୟ ଚେଷ୍ଟା କରିଥିଲେ। ଏବଂ ନେକ୍ସଟ
ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ହୋଇଥିବା ସେକେଣ୍ଡ ଆନ୍ଦୋଳନ ନାମ ହେଉଛି ଖେଡ଼ା ଆନ୍ଦୋଳନ। ତାହେଲେ ଏହି ଖେଡ଼ା ଆନ୍ଦୋଳନ ସାଧାରଣତଃ ଭାବରେ 1918 ମସିହାରେ ଦୁର୍ଭିକ୍ଷ ଯୋଗୁଁ ଗୁଜରାଟ ସ୍ଥିତ ଖେଡ଼ା ଜିଲ୍ଲାରେ ଏହି ଆନ୍ଦୋଳନ ସାଧାରଣତଃ ଭାବରେ ସଂଗଠିତ ହୋଇଥିଲା। ତାହେଲେ ଏହା ସାଧାରଣତଃ ଭାବରେ ସଂଗଠିତ ହୋଇଥିଲା ଏବଂ ଏହି ଆନ୍ଦୋଳନ କାହିଁକି ସଂଗଠିତ ହୋଇଥିଲା ନା ଏହା ସାଧାରଣତଃ ଭାବରେ ତତ୍କାଳୀନ ରାଜସ୍ୱ ବିଭାଗର ଏକ ନିୟମ ଅନୁଯାୟୀ ଜମିର ସ୍ୱାଭାବିକ ଉତ୍ପାଦନ ପରିମାଣର 1/4ରୁ କମ୍ ପରିମାଣ ଶସ୍ୟ ଉତ୍ପାଦନ ହେଲେ ଚାଷୀମାନଙ୍କୁ ରାଜସ୍ୱ ଦେୟ ଦେବାକୁ ବା କୋହଳ କରାଯିବା ବ୍ୟବସ୍ଥା। ଚାଷୀମାନଙ୍କର ଯେଉଁ ଜମି ଚାଷ କରାଯାଉଥିଲା ଏଥିମଧ୍ୟ ସେଇ ଚାଷ ଜମିର ଯଦି 1/4ରୁ କମ୍ ପରିମାଣର ଶସ୍ୟ ଉତ୍ପାଦନ ହେଲେ ଚାଷୀମାନଙ୍କୁ ରାଜସ୍ୱ ଦେୟ ବା ରାଜସ୍ୱ କର ଦେବାକୁ ପଡ଼ୁଥିଲା। ତେଣୁକରି ଏଥିରେ ଗାନ୍ଧିଜୀ ମଧ୍ୟ ପହଞ୍ଚିଥିଲେ ଏବଂ ଚାଷୀମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ସେ ମଧ୍ୟ ଏଠାରେ ଆନ୍ଦୋଳନ କରିଥିଲେ। ତ ଏଥିରେ ମଧ୍ୟ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବାକୁ ପଡ଼ିବ। ତାହେଲେ ଚାଷୀମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ଜଣେ ବ୍ୟକ୍ତି ଯିଏକି ଏହି ଆନ୍ଦୋଳନରେ ଗାନ୍ଧିଜୀଙ୍କର ସହଯୋଗ ଦେଇଥିଲେ, ଯିଏକି ଇନ୍ଦୁଲାଲ ଜାଙ୍କି ନାମକ ଜଣେ ବ୍ୟକ୍ତି ଗାନ୍ଧିଜୀଙ୍କ ମୁଖ୍ୟ ସହଯୋଗୀ ଭାବରେ ଏହି ଖେଡ଼ା ଆନ୍ଦୋଳନରେ ଅଂଶଗ୍ରହଣ କରିଥିଲେ। ତା ସହିତ ଏହି ଖେଡ଼ା ଜିଲ୍ଲାରେ ଜଣେ ସ୍ଥାନୀୟ ଅଧିବାସୀ ଯିଏକି ଆଇନଜୀବୀ ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ମଧ୍ୟ ଗାନ୍ଧିଜୀଙ୍କୁ ସାଧାରଣତଃ ଭାବରେ ପ୍ରଧାନ ଅନୁଗାମୀ ଭାବରେ ଏହି ଖେଡ଼ା ଆନ୍ଦୋଳନରେ ସାହାଯ୍ୟ କରିଥିଲେ। ନେକ୍ସଟ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ହୋଇଥିବା ତୃତୀୟ ଆନ୍ଦୋଳନ ନାମ ହେଉଛି ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ। ତାହେଲେ ଏହା ସାଧାରଣତଃ ଭାବରେ ଗୁଜରାଟର ଅହମ୍ମଦାବାଦରେ ଏହି ଲୁଗା କଳର ମାଲିକମାନେ ପ୍ଲେଗ ବନସ୍ର ମହାମାରୀ ପାଇଁ ଶ୍ରମିକମାନଙ୍କୁ ଦେଉଥିବା ସ୍ୱତନ୍ତ୍ର ଭତ୍ତାକୁ ପ୍ଲେଗ ବୋନସ୍ ବୋଲି କୁହାଯାଉଥିଲା। ତାହେଲେ ଗୁଜରାଟ ଅହମ୍ମଦାବାଦରେ ଲୁଗା କଳର ଗୁଡ଼ିକରେ ମାଲିକମାନେ ପ୍ଲେଗ ବୋନସ୍ ପାଇଁ ଶ୍ରମିକମାନଙ୍କୁ ଦେଉଥିବା ସ୍ୱତନ୍ତ୍ର ଭତ୍ତାକୁ ପ୍ଲେଗ ବୋନସ୍ ବୋଲି କୁହାଯାଉଥିଲା। ଯାହାଫଳରେ ସେମାନେ ଏଇ ଯେଉଁ ପ୍ଲେଗ ବୋନସ୍ ପ୍ରତ୍ୟାହାର କରିଥିବାରୁ ଯେଉଁ ଶ୍ରମିକମାନଙ୍କୁ ଦେଇନଥିବାରୁ ଶ୍ରମିକ ଏବଂ ମାଲିକମାନଙ୍କ ମଧ୍ୟରେ କଳହ ସୂତ୍ରପାତ ହୋଇଥିଲା ଏବଂ ଏହାକୁ ସମାଧାନ କରିବା ପାଇଁ ଏକ ଟ୍ରିବ୍ୟୁନାଲ ମଧ୍ୟ ଗଠନ କରାଯାଇଥିଲା। ତାହେଲେ ଟ୍ରିବ୍ୟୁନାଲ ଗଠନ କରାଯାଇଥିଲା। ତାହେଲେ ଟ୍ରିବ୍ୟୁନାଲ କ'ଣ ଗଠନ କରାଯାଇଥିଲା? ଅହମ୍ମଦାବାଦ କାରଖାନାରେ ଶ୍ରମିକମାନଙ୍କର ଶତକଡ଼ା 35% ମଜୁରୀ ବୃଦ୍ଧି ଦାବି ପ୍ରତ୍ୟାଖ୍ୟାନ କରିବାରୁ ମାଲିକମାନଙ୍କ ବିରୁଦ୍ଧରେ ଗାନ୍ଧିଜୀ ଶ୍ରମିକମାନଙ୍କୁ ନେଇକି ଅହିଂସା ଆନ୍ଦୋଳନ କରିଥିଲେ। ତାହେଲେ ଶ୍ରମିକମାନଙ୍କୁ ଯେଉଁ 35% ମଜୁରୀ ବୃଦ୍ଧି ଦେବା ପାଇଁ କୁହାଯାଇଥିଲା, କିନ୍ତୁ ଏହା ହୋଇପାରିନଥିବାରୁ ଗାନ୍ଧିଜୀ ସମସ୍ତ ଶ୍ରମିକମାନଙ୍କୁ ଏକତ୍ରିତ କରିକି ଏକ ଅହିଂସା ଆନ୍ଦୋଳନ କରିଥିଲେ ଏବଂ ଏହାଦ୍ୱାରା ଗାନ୍ଧିଜୀ ଏହି ଆନ୍ଦୋଳନ ମଧ୍ୟ କ'ଣ ସକ୍ସେସ୍ ହୋଇଥିଲେ ଏବଂ ଏହାଦ୍ୱାରା ଗାନ୍ଧିଜୀ ତାଙ୍କର ଜନସାଧାରଣଙ୍କ ମନର ସତ୍ୟାଗ୍ରହ ପ୍ରତି ଆଗ୍ରହ ଆଉ ଶ୍ରଦ୍ଧା ମଧ୍ୟ ଆଣିଦେଇଥିଲେ। ନେକ୍ସଟ ଆନ୍ଦୋଳନ ଥିଲା ରାଓଲାତ ଆନ୍ଦୋଳନ, ରାଓଲାତ ଆଇନ ଆନ୍ଦୋଳନ। ତାହେଲେ କ'ଣ ନା ଚମ୍ପାରନ, ଖେଡ଼ା ଏବଂ ଅହମ୍ମଦାବାଦ ନିକଟରେ ସଂଗଠିତ ହୋଇଥିବା ବିଭିନ୍ନ ପ୍ରକାର ଆନ୍ଦୋଳନ ସଫଳତା ପାଇଁ ଗାନ୍ଧିଜୀଙ୍କ ନେତୃତ୍ୱ ପ୍ରତି ଜନସାଧାରଣଙ୍କ ମନରେ ଆସ୍ଥା ବୃଦ୍ଧି ପାଇଲା। ତେଣୁକରି ଗାନ୍ଧିଜୀ ମଧ୍ୟ ଆଉ ଗୋଟେ ଆନ୍ଦୋଳନରେ ଅଂଶଗ୍ରହଣ କରିଥିଲେ। ଆଉ ଗୋଟେ ଆନ୍ଦୋଳନ ମଧ୍ୟ ଅଂଶଗ୍ରହଣ କରିଥିଲେ, ଯାହାର ନାମ ଥିଲା ରାଓଲାତ ଆଇନ ଅମାନ୍ୟ ଆନ୍ଦୋଳନ। ତାହେଲେ ଏହି ଆନ୍ଦୋଳନ ସାଧାରଣତଃ ଭାବରେ 1919 ଖ୍ରୀଷ୍ଟାବ୍ଦରେ ଇଂରେଜ ସରକାରଙ୍କ ଦ୍ୱାରା ଆଣିତ ହୋଇଥିବା ଆଇନ ବିରୋଧୀ ଆନ୍ଦୋଳନ ଥିଲା। ଗାନ୍ଧିଜୀଙ୍କର ପ୍ରଥମ ଜାତୀୟସ୍ତରୀୟ ଆନ୍ଦୋଳନ ଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସମଗ୍ର ଭାରତରେ ଗୋଟିଏ ଦିନ ହରତାଳ ପାଳନ କରିବା ପାଇଁ ଗାନ୍ଧିଜୀ ଦେଶବାସୀଙ୍କୁ କ'ଣ କରିଥିଲେ ନା ପରାମର୍ଶ ଦେଇଥିଲେ। ତେଣୁକରି ସମଗ୍ର ଦେଶରେ 1919 ଏପ୍ରିଲ ମାସ 6 ତାରିଖ ଦିନରେ ବେଶ ଦେଶବ୍ୟାପୀ କ'ଣ କରାଯାଇଥିଲା ନା ହରତାଳ ପାଳନ କରାଯାଇଥିଲା। କେବେ 1919 ଏପ୍ରିଲ ମାସ 6 ତାରିଖ ଦିନ ଗାନ୍ଧିଜୀଙ୍କର ପରାମର୍ଶ କ୍ରମେ ସାରା ଦେଶରେ ହରତାଳ ପାଳନ କରାଯାଇଥିଲା ଏବଂ 1919 ଏପ୍ରିଲ ମାସ 9 ତାରିଖରେ ଗାନ୍ଧିଜୀଙ୍କୁ ମଧ୍ୟ ଗିରଫ କରିଦିଆଯାଇଥିଲା ଏବଂ ଗିରଫ କରି ଛାଡ଼ି ଦିଆଗଲା। ତାହେଲେ 1919 ଏପ୍ରିଲ ମାସ 9 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରି ଛାଡ଼ି ଦିଆଯାଇଥିଲା
ତାହେଲେ ଯେଉଁ ଏଇ ହରତାଳ ସାଧାରଣତଃ ଦିଲ୍ଲୀ, କୋଲକାତା, ମୁମ୍ବାଇ ଏବଂ ଅହମ୍ମଦାବାଦ, ଲାହୋର ଏବଂ ପ୍ରଚଣ୍ଡ ରୂପ ଧାରଣ କରିଥିଲା। ତାହେଲେ ଯେ ଏହି ହରତାଳ ସଂଗଠିତ ହୋଇଥିଲା ସାଧାରଣତଃ ଭାବରେ ଦିଲ୍ଲୀ, କୋଲକାତା, ମୁମ୍ବାଇ, ଅହମ୍ମଦାବାଦ, ଲାହୋର, ଅମୃତସରଠାରେ ଏହା ସାଧାରଣତଃ ଭାବରେ କ'ଣ ନା ପ୍ରଚଣ୍ଡ ରୂପ ଧାରଣ କରିଥିଲା। ଏବଂ ଆଉ କିଛି ଇନଫର୍ମେସନ୍ ମନେ ରଖିବାକୁ ପଡ଼ିବ ନା 1919 ମାର୍ଚ୍ଚ ମାସ 20ରେ ଦିଲ୍ଲୀରେ ରାଲତ ଆଇନ ବିରୁଦ୍ଧରେ ହିନ୍ଦୁ ମୁସଲମାନ ମାନଙ୍କର ଏକ ଶୋଭାଯାତ୍ରା ଉପରେ ପୋଲିସ ଗୁଳି ବର୍ଷଣ କରିଥିଲା। 1919 ମାର୍ଚ୍ଚ ମାସ 20ରେ ଦିଲ୍ଲୀରେ ରାଓଲାତ ଆଇନ ବିରୁଦ୍ଧରେ ହିନ୍ଦୁ ମୁସଲମାନ ମାନଙ୍କର ଶୋଭାଯାତ୍ରା ଉପରେ ପୋଲିସ ଗୁଳି ବର୍ଷଣ କରିଥିଲା ଏବଂ ଏହା ଭୁଲ ବୁଝାମଣା ହେତୁ ଦିଲ୍ଲୀରେ 1919 ମାର୍ଚ୍ଚ 30 ତାରିଖରେ କ'ଣ ହେଇଥିଲା ନା ହରତାଳ ମଧ୍ୟ ପାଳନ କରିଥିଲା। ତାହେଲେ ଦିଲ୍ଲୀରେ କେବେ ହରତାଳ ପାଳନ କରିଥିଲା ନା 1919 ମାର୍ଚ୍ଚ ମାସ 30 ତାରିଖ। ନେକ୍ସଟ ଥିଲା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ସାଧାରଣତଃ ଭାବରେ ରାଲତ ଆଇନ ବିରୁଦ୍ଧରେ ରାଲତ ଆଇନ ଆନ୍ଦୋଳନ ଚାଲିଥିବା ସମୟରେ 1919 ଏପ୍ରିଲ ମାସ 10 ତାରିଖରେ ଅମୃତସରଠାରେ ଦୁଇ ସ୍ଥାନୀୟ ନେତା ସେ ଜଣ କିଏ ଥିଲେ ନା ଡକ୍ଟର ସତ୍ୟପାଲ ଏବଂ ଡକ୍ଟର ସଇବୁଦ୍ଦିନ କିଚଲୁଙ୍କ ଗିରଫ ଫଳରେ ଏହି ଆନ୍ଦୋଳନ କ'ଣ ହେଇଥିଲା ନା ଏକ ହିଂସାତ୍ମକ ରୂପ ନେଇଥିଲା। ତାହେଲେ ଯେଉଁ ଏହି ଆନ୍ଦୋଳନ ସଂଗଠିତ କେବେ ହୋଇଥିଲା ନା ଏହି ଆନ୍ଦୋଳନ ସାଧାରଣତଃ ଯେତେବେଳେ ଦେଶ ସାରା ରାଲତ ଆଇନ ଆନ୍ଦୋଳନ ଚାଲିଥିଲା ସେ ସମୟରେ 1919 ଏପ୍ରିଲ ମାସ 10 ତାରିଖରେ ଅମୃତସରଠାରେ ଦୁଇ ଭାଇ ନେତା ଯେଉଁ ଥିଲେ ଦୁଇ ଭାଇ ସ୍ଥାନୀୟ ନେତା ଯେଉଁ ଥିଲେ ଡକ୍ଟର ସତ୍ୟପାଲ ଏବଂ ଡକ୍ଟର ସଇଉଦ୍ଦିନ କିଚଲୁ ଏମାନେ ଯେତେବେଳେ ଗିରଫ ହେଲେ ଏହି ଯେଉଁ ଆନ୍ଦୋଳନ କ'ଣ ନେଇଥିଲା ନା ଏହା ଏକ ହିଂସାତ୍ମକ ରୂପ ନେଇଥିଲା। ତେଣୁକରି ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେଇଥିଲା ନା ସାଧାରଣତଃ ଆମର ଯେଉଁ ଜନପ୍ରିୟ ଲୋକମାନେ ଥିଲେ ସେମାନେ ଗିରଫ ହେବା ପ୍ରତିବାଦ କରିବା ପାଇଁ ଗୋଟିଏ ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ସମସ୍ତ ଜନସାଧାରଣ ଅମୃତସରର ଜାଲିଆନାୱାଲାବାଗଠାରେ 1919 ଏପ୍ରିଲ ମାସ 13 ତାରିଖରେ ବହୁ ସଂଖ୍ୟକ ଭାବରେ ଏକତ୍ରିତ ହୋଇଥିଲେ। କିନ୍ତୁ ହଠାତ୍ ଯେଉଁ ମୁଖ୍ୟ ଜେନେରାଲ ଡାୟର ଥିଲେ ସେ ହଠାତ୍ ତାଙ୍କର ସଭାସ୍ଥଳରେ ପହଞ୍ଚି ବିନା ସତର୍କରେ ସୂଚନା ନିରସ୍ତ ନିରୀହ ଲୋକମାନଙ୍କୁ ଉପରକୁ ଗୁଳି ବର୍ଷଣ କରିଥିଲେ। ଯାହାଫଳରେ ସରକାରଙ୍କ ହିସାବ ଅନୁଯାୟୀ ମୃତକ ସଂଖ୍ୟା କେତେ ଥିଲେ ସେହି ସମୟରେ 379 ଏବଂ ଆହତଙ୍କ ସଂଖ୍ୟା 1200 ବୋଲି ସରକାରଙ୍କ ହିସାବରେ ଜଣାଯାଇଥିଲା। କିନ୍ତୁ ଯେତେବେଳେ ଗାନ୍ଧୀଜୀଙ୍କ ନିର୍ଦ୍ଦେଶ ତଦନ୍ତ ଅନୁଯାୟୀ ଜାଲିଆନାୱାଲାବାଗର ଯେଉଁ ମୃତ୍ୟୁ ସଂଖ୍ୟା 1200 ଏବଂ ଆହତଙ୍କ ସଂଖ୍ୟା 3600 ଥିଲା ବୋଲି କୁହାଯାଉଥିଲା। ତେଣୁକରି ଏହି ଘଟଣାଟି ସାଧାରଣତଃ ଭାବରେ ବିଶ୍ୱ ଇତିହାସରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ରୂପରେ ପରିଚିତ ହୋଇଥିଲା। ତାହେଲେ ଏହି ଆନ୍ଦୋଳନ ଲକ୍ଷ୍ୟ ପୂରଣ ଦିଗରୁ ଗାନ୍ଧୀଜୀ ମଧ୍ୟ କ'ଣ ହୋଇଥିଲେ ନା ବିଫଳ ହୋଇଥିଲେ। ତେଣୁକରି ବହୁ ପ୍ରତିଭା ସମ୍ପନ୍ନ ସର୍ବଭାରତୀୟ ନେତା ଭାବେ ସେ ପ୍ରତିଷ୍ଠିତ କରି କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଗାନ୍ଧୀଜୀ ଏହି ଆନ୍ଦୋଳନ ଲକ୍ଷ୍ୟ ପୂରଣ ଦିଗରୁ ବିଫଳ ହୋଇଥିବା ସୁଦ୍ଧା ଗାନ୍ଧୀଜୀଙ୍କୁ ଜଣେ ବହୁ ପ୍ରତିଭା ସମ୍ପନ୍ନ ସର୍ବଭାରତୀୟ ନେତା ଭାବରେ ମଧ୍ୟ ପ୍ରତିଷ୍ଠିତ କରାଯାଇଥିଲା। ତେଣୁକରି ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ଦୃଶ୍ୟ ସାରା ବିଶ୍ୱକୁ କ'ଣ କରିଥିଲା ନା ଚକିତ କରିଦେଇଥିଲା। ତେଣୁକରି ପରବର୍ତ୍ତୀ ପର୍ଯ୍ୟାୟରେ ଇଂରେଜ ସରକାରଙ୍କର ବର୍ବରଚିତ କାର୍ଯ୍ୟର ପ୍ରତିବାଦ ସ୍ୱରୂପ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ତାଙ୍କର ନାଇଟ୍ ପଦ ଏବଂ ଗାନ୍ଧୀଜୀ କାଇଜର-ଇ-ହିନ୍ଦ ପଦକୁ ମଧ୍ୟ ତ୍ୟାଗ କରିଦେଇଥିଲେ। ତାହେଲେ ଇଂରେଜ ସରକାରଙ୍କର ବର୍ବରଚିତ କାର୍ଯ୍ୟର ପ୍ରତିବାଦ ସ୍ୱରୂପ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ସେ ନାଇଟ୍ ପଦ ଏବଂ ଗାନ୍ଧୀଜୀ ତାଙ୍କର କାଇଜର-ଇ-ହିନ୍ଦ ଉପାଧିକୁ ମଧ୍ୟ ତ୍ୟାଗ କରିଦେଇଥିଲେ। ତାହେଲେ ଏଠି ମଧ୍ୟ ଇମ୍ପୋର୍ଟାଣ୍ଟ ହେଇଯିବ ତାହେଲେ କାଇଜର-ଇ-ହିନ୍ଦ କାଇଜର-ଇ-ହିନ୍ଦର ଅର୍ଥ ହେଉଛି ହିନ୍ଦୁସ୍ତାନର ସମ୍ରାଟ ବୋଲି କୁହାଯାଉଥିଲା। ଏବଂ କୌଣସି ବ୍ୟକ୍ତି ମହାନ ଗୁଣ ପାଇଁ ବା ରାଜସ୍ୱ ପାଇଁ ବା ସାମରିକ କ୍ଷେତ୍ରରେ ଅସାଧାରଣ ବୀରତ୍ୱ ପାଇଁ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ନାଇଟ୍ ପଦ ବ୍ୟକ୍ତିଙ୍କୁ ସାର୍ ଉପାଧିରେ ଭୂଷିତ କରାଯାଉଥିଲା ବୋଲି କୁହାଯାଇଛି।